ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ ଓଡ଼ିଶା ଚ୍ୟାନେଲକୁ। ଏମିତି ନୂଆ ନୂଆ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ଅନଲାଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଅପଲୋଡ଼ କରିପାରିବୁ ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ଉପରେ ନଜର ପକାଇବା। ଜିଓର ସବୁଠୁ ବଡ଼ ନ୍ୟୁଜ୍ ଆଜି ସାମ୍ନାକୁ ଆସିଛି। ସାରା ଦେଶରେ ପାଖାପାଖି 2.5 ମିଲିୟନ ୟୁଜର୍ସ ହୃଦୟରେ ରାଜ କରିଥିବା ଟେଲିକମ୍ କମ୍ପାନୀ ରିଲାଏନ୍ସକୁ ବଜାରରେ ପ୍ରବେଶ କରିବାର ଆଜକୁ 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ରିଲାଏନ୍ସ ଜିଓ କମ୍ ମୂଲ୍ୟରେ ଭଲ ଏବଂ ଉନ୍ନତମାନର ସେବା ଉପଲବ୍ଧି କରାଇ ଗ୍ରାହକମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିସାରିଛି। ଆଜିର ଦିନରେ ଲୋକେ ଆଖି ବନ୍ଦ କରି ଜିଓ ଉପରେ ଭରସା କରିବାକୁ ଲାଗିଛନ୍ତି। ଦେଶରେ ଡିଜିଟାଲ କ୍ରାନ୍ତି ଆଣିଥିବା ଟେଲିକମ୍ କମ୍ପାନୀ ଜିଓ ଯଦିଓ ସାରା ଦେଶରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାରେ ସଫଳ ହୋଇସାରିଛି, ତେବେ ଜିଓ ଆସିବା ପରଠୁ ବାକି କମ୍ପାନୀମାନଙ୍କର ନିଦ କିନ୍ତୁ ହଜିଯାଇଛି। କାରଣ ଜିଓର ଶସ୍ତା ପ୍ଲାନ୍ ଏବଂ ମାଗଣା ସେବା କାରଣରୁ ଅନ୍ୟ ଟେଲିକମ୍ କମ୍ପାନୀଙ୍କ ବ୍ୟାପକ କ୍ଷତି ସହିବାକୁ ପଡୁଛି। ଆଜିର ଦିନରେ ଲୋକେ ଆଖି ବନ୍ଦ କରି ଜିଓ ଉପରେ ଭରସା କରିବାକୁ ଲାଗିଛନ୍ତି। ଦେଶରେ ଡିଜିଟାଲ କ୍ରାନ୍ତି ଆଣିଥିବା ଟେଲିକମ୍ କମ୍ପାନୀ ଜିଓ ଯଦିଓ ସାରା ଦେଶରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି, କିନ୍ତୁ ଆଜି ଜିଓ ଗ୍ରାହକଙ୍କୁ ଝଟକା ଲାଗିଛି। ଏହିସବୁ ରାଜ୍ୟଗୁଡ଼ିକରେ କାମ କରିବନି ଜିଓ, ସବୁଦିନ ପାଇଁ ମଧ୍ୟ ବନ୍ଦ ହୋଇପାରିଯାଏ। ଜିଓ ସିମ୍ ବନ୍ଦ ହେବାର ସୂଚନା ମିଳୁଛି ଆମକୁ। ତେଣୁ ଯେଉଁମାନେ ଜିଓ ସିମ୍ ରଖିଛନ୍ତି, ଅତି ଶୀଘ୍ର ପୋର୍ଟେବଲ୍ କରିଦିଅନ୍ତୁ, ନଚେତ୍ ପରେ ହଇରାଣ ହୋଇପାରନ୍ତି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।